ସମସ୍ତେ ଭଲ୍ ଅଛୁଁ। ଆଠେ ଚାହା ନାସ୍ତା ସବୁ ସରିକିରି ଘେ ହେଲାନ। ଏଇଟା ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରି ସାରିଲିନ। ଚାହା ନାସ୍ତା କରିକି ଟିକେ ଟାଇମ୍ ବହରେଇକିରି ଆଜିକା ଆଉ ବହୁତ ଗରମ ଲାଗୁଛି କିନ୍ତୁ ବୋଲି ଜଲ୍ଦି ଜଲ୍ଦି ରାଇନେମି ଭାବିଲି। ଡାଲ୍ ଭାତ ହେଇଗଲାନ, ଭିଡ଼ିଓ ବି ଅପଲୋଡ଼ ହେଇଗଲାନ। ଆଉ ଏଛେନ୍ ବଜିଲାନ, ଏଗାର ପୁରା ଏଗାର ବଜିଲାନ। ଆଉ ଏଇଟା ପନିପରିବା ଆସିଲା, ପନିପରିବା କିଛି ନାଇଁ ଥାଇକିନି ବୋଲେ ରନ୍ଧାବଢ଼ା ଷ୍ଟାର୍ଟ ନାହିଁ ଥାଇ ତ ଲେଟ୍ ନାଇଁ ଗଲି। ତାର ବାପା ଆଜିକା ବୋଲେ ଇଞ୍ଚନ୍ ଭାଜି ଲୁଣିକା ଜହ୍ନି ବାଇଗନ୍ ଅଦା ପାତଲଘଣ୍ଟା ବୋଲେ ତ ଚାଲ ପନିପରିବା ଆସିଗଲାନ ରାନ୍ଧିବି ଦେ। ବଢ଼ିଆ ଧୋକା ବି ହେଉଛି ଆଜିକା ଆଉ ଗରମ ନୁହେଁ ଲାଗେ। ପହିଲା ଶାଗ ଡାଲ୍କେ ବାଛି ଦେସି, ତାପରେ ରନ୍ଧାବଢ଼ା କର୍ମା। ଆଜିର ଭିଡ଼ିଓ ପସନ୍ଦ ହେବା ଲାଇକ୍ କରିବ, ସେୟାର କମେଣ୍ଟ କରିବାଟା ବି ନା ଭୁଲ୍ବ। ଯେମିତି ମାନେ ଆମର ଚ୍ୟାନେଲ୍ଟି ନୂଆ ଅପସନ୍ ସବସ୍କ୍ରାଇବ୍ କରିନେବ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିନେବ, ଯେମିତି ଲି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା ତୁମମାନଙ୍କ ନିକେ ଦେଖିପାରିବ ଆମ ନୂଆ ନୂଆ ଭିଡ଼ିଓ ମାନେ। ତ ଚାଲ ରନ୍ଧାବଢ଼ା ଷ୍ଟାର୍ଟ କରସି ମୁଇଁ। ପହିଲା ଶାଗ ଡାଲ୍କେ ବାଛି ବୁଝାକେ ଧୋଇସି, ତାପରେ ରନ୍ଧାବଢ଼ା କର୍ମା। ଧୁକୁର ଧୁକୁର ନାଇଁ ନା କହିବାର କହିଲେ ଟିକେ ଅର୍ଡ଼ର ଆସି ହେନ୍ତା କଥା ଭାବିଦେବ କିନି ଆଉ ଖାଇଲେ ଭଲ ବି ନା ଲାଗେ ବୋଲେ ଆମ ନିମା ଟିକେ ମହାନ ଛିପୁ ଛିପୁ ଗଲା ଆଉ ସେ ହେନ୍ତା କଥା ଭାବସି ଆଉ ହେନ୍ତା କଥା କହିନେବା କିନି ଲୋକର ମନେ ବିଚରା ତେହେର ବସି ଯାଇସି ବୋଲେ ଶାଗଟା ରାନ୍ଧଲୁ ଆଉ ଆମେ କେହି ନା କେହି ତା ବାପା କାଲି ଖାଇଲି ବୋଲେ ଏନ୍ତା ଆସି ଭଲ୍ ନା ଲାଗେ। ଆଡ଼େ ତାର ବାପା ଫେର୍ ସାମାନ ପତ୍ର ଆଣିକିରି ଆଇଲିନ, ସେ ଯେନ୍ ଛୁଟି ଦେଇଛନ୍ କିନି ଖାଲି କାଙ୍କଡ଼ା ଘିନି ଘିନି ଆଣୁଥୁସନ୍ ନ ପନିପରିବା ହେଲା ଯେନ୍ ଯେନ୍ଟା ଖଙ୍ଗିଛେ ହେଲା ନାଇଁ ଥିଲେ ତ ଏନ୍ତା ଚଲୁଥୁସୁଁ ଆମେ। ତାଙ୍କର ବୁକିଂ ମାରିଥିଲେ ଟାଇମ୍ ନଥିଲେ କହ, ଆଉ ସେ ଯେନ୍ ଦିନ ଘରେ ଥିସନ୍ କିନି ସବୁ ଜିନିଷଟା ସେ ଆଣି ଦେସନ୍। ପନିପରିବା ବି ନଥାଇ ବୋଲେ ଲେଟ୍ ନାଇଁ ଗଲେ ବୋଲି ଯାହା ପାଇଲି ଆଣିଲି। ଆଉ ତାପରେ ମିକ୍ସଚର୍ ବିସ୍କୁଟ୍ ଯେନ୍ ଯେନ୍ଟା ଜିରା ଜୁରି ହେଇଥିଲା ସେଟା ମାନେ ଫେର୍ ଆଣିଲି। ମଗେଇଛି ତାର ବାପା ବୋଲି ଚାଲ ଦେଖାମି। ତାର ବାପା ଦିନେ ମାଗିଥିଲି ଗୋଟେ ସାବୁନ୍, ତ ତାହାକୁ ଫ୍ରେଶ୍ ଲାଗିଥିଲା ଆରେ ଦିନ ଯାକର ପୁରା ବୋଲେ ସେ କହିଲେ ଏନ୍ତା ସାବୁନ୍ ମୁଁ ବି ମାଗତି ମିଲ୍ତା ବୋଲେ କହିଲେ। ନିମା ଏଇଟା ଖୋଜି ଖୁଜାକେ ତାର ବାପା ଲି ସେ ସାବୁନ୍ ସର୍ଚ୍ଚ କରିକିରି ମଗେଇଛେ। ସେଟା ହେଉଛେ କାଣା ଏଇଟା ନାଁ ହେଉଛେ ଫିଆମା ଜଲବା। ଏଇଟା ବାଏ ୱାନ୍ ବାଏ ଥ୍ରୀ ଗେଟ୍ ୱାନ୍ ଫ୍ରୀ, 25 ଗ୍ରାମ୍ ଲେଖା ହେ ଏଇଟା। 125 ତାର ପାଖେ ବହୁତ ବଢ଼ିଆ ଲାଗ୍ଲା ଫ୍ରି ସାବୁନ୍ ମାଖିକିରି ଆରେ ଦିନ ଯାକ ପୁରା ଫ୍ରେଶ୍ ଲାଗୁଥିଲା। ଆଉ ଏଇଟା ମଗେଇ ଦେଇଛେ 4ଟା, ମାଖୁଥିବେ ସେ ସୁସ୍ଥା। ତୁମର ସାବୁନ ଆସି ଆଇଲା କହ, ମାଖବ କଥ ଦେଇକିରି କହ, ବଢ଼ିଆ ଫ୍ରେଶ୍ ଲାଗ୍ଲା ଯେ କେଁ ସାବୁନ ଆଣି ପଚାରିଲି ଯେ ନାଁ କେତେ ନାଁ ବତାଲ ସେ ବି କୁ ନାଁ ଯେମିତି ବତାଲ ମାଖୁଥିଲା ସେ ଖାଲି ଆଉ ପିଆମା ମେନ୍ ଏନି ଛି ମାନେ ଥିଲେ ନିଜର ପସନ୍ଦ କରି କେତେ ଖିଆଲ ରଖୁଛନ୍ ଦେଖ। ମୋର ବାପା ପସନ୍ଦ କରୁଛନ୍ ବୋଲେ ସେ ଜିନିଷଟା ସର୍ଚ୍ଚ କରିକିରି ଖୋଜି ଖୋଜା କରି ସେ ମଗେଇ ଦେଲା ହେଲେ ଝିଅମାନେ ଥିଲେ ଏତ୍କି ନିଜର ଝିଅ ପୁଅଟା ଅଲଗା ନୁହେଁ। ଆଉ ଝିଅମାନେ ଟିକେ ବେଶୀ ମା' ବୁଆକେ ମାୟା କରସନ୍, ପୁଅମାନଙ୍କର ଛବି ମୋତେ ଲାଗ୍ସି ଯାହା କହ। ବାକି ମୁଇଁ ଝିଅ ଏଖି କିଛି ଫିଲିଂ ଅଛେ ପୁଅମାନଙ୍କୁ କାଁ ଫିଲିଂ ଥିବା କି ହେଇଛି ଆଉ ଆମର ପୁଅ ନାଇଁନ ଆମେ ନାଇଁ ଜାଣିପାରୁ ସେ କଥାକେ। ଆମେ ନିଜେ ଝିଅ ଆଉ ଆମର ପୁଅ ନାଇଁ ଭିନ ବୋଲେ ପୁଅଥିର କଥା ତ ଆମେ ଫିଲ୍ କରିନାପାରୁ, ବାକି ଝିଅମାନଙ୍କର କଥା ଯାହା ଫିଲ୍ କରୁଛୁ କହ। ଝିଅମାନେ ବହୁତ ସଉକ କରସନ୍ ମା' ବୁଆକେ, ଆମର ମାନେ ବି କରସନ୍, ଆମେ ବି କରୁଛୁଁ।
ଆଉ ଯାହା ଦେଖୁଛୁ ବି ଲାଗ୍ସି କହ। ଦୁନିଆଟା ହେନ୍ତି ଆୟତ ଆମକୁ ଯେନ୍ତା ଲାଗୁଛି ବହୁତ ଗରମ ଲାଗିବସ। ମୁଁ ଚାଲ ଦେହ ଆସି ବେଶୀ କଥାବାର୍ତ୍ତା ନା ହଉ, କଥାବାର୍ତ୍ତା ହେଇ ବସିଲେ ବି ବହୁତ ଲେଟ୍ ହେଇଯାସି। ସାମାନ ପତ୍ର ଆଣିଛନ୍ ବି ପଡ଼ିଛେ ରଖ୍ସି, ଆଉ ତାପରେ ପନିପରିବା ବି ଯେନ୍ ଆଣିଛନ୍ ବାଛିଛନ୍ ପକେଇଛନ୍ ସବୁ ରଖି ରୁଖା ଦେସି। ମାହି ଯାଇଛି ଖୋଲି, ଆଉ ପଙ୍ଖା ଚଲେଇକିରି ଗେସି ରାନ୍ଧି ନାଇଁ ହେବାର କେନି, ପୁରା ଗରମ ଦିନ ରାନ୍ଧବାର କି ଲାଗ୍ସି କାଁ କରିବ। କାହାକେ ସଜେଷ୍ଟ କରୁଛୁ ଏଇଟା ବୋଲୁଛ କି? ଏଇଟା ଇଆଡ଼େ ସବୁ ରଖି ରୁଖା ଦେସିମି, ଯାହା ଇନ୍ତଲାଟା ନିମା ଏଇଟା ହିଟେଇକିରି ଥୋଇଦେଲା, ଚିକେନ୍ ଆଡ଼େ ପଳାଲା ନ ଛୁଆ ଧରିଗଲା ବାଗି ଲାଗୁଛି କୃଷ୍ଣାକେ। ଏଇଟା ରଖି ରୁଖା ଦେସି, ତାପରେ ପନିପରିବା ଟିକେ ଫିର୍ ବାଛିମି କାଁ କାଟା ଆଉ ରାନ୍ଧମିଟା, ଶାଗକେ ତ ବାଛି ସାରିଲୁ, ବାକି ସବୁ ରଖି ରୁଖା ଦେମି। ଆଉ ତାପରେ କିନି ଡୁଣକା ଏଇଟା ଆଣିଥିଲି, ଡୁଣକା ରହିଗଲେ କିନି ବାସି ହେଇଗଲେ ଭଲସେ ଛାଞ୍ଚି ନାଇଁ ହୁଏ, ବେଲେ ଫ୍ରେସ୍ ନ ରାନ୍ଧିଦେଲେ ଭଲ ହେସି ଏନ୍ତାଟା ମାନେ, ହେଲେ ଏଠିକି ନ ରାନ୍ଧିଦେସି ଭାବିଲି। ଆଉ ଡୁଙ୍କା ଆଣିବା ପାତଲ ଘଣ୍ଟା କରିଦେମି, ଆଉ ଯେନ୍ ନୁନିଆ ଭାଜି ଅଛି ଏଠିକି ରାନ୍ଧିଦେମି, ତ କାଟି କୁଟା କରିମି ସାରସି, ତାପରେ ଫେର୍ ରନ୍ଧାବଢ଼ା କରି ବସ୍ମି। ଗ୍ୟାସ୍ ତି ସବୁ ତିଆରି କରିକି ଦୁଇଆଡ଼େ ବସିଦେଲେ ଘାକେ ହେଇଯାଇଛି, ଟାଇମ୍ ନା ଲାଗେ ଖଞ୍ଜା କରିବାଟେ ବେଲେ ଖାଲି। ତ ଏଇଟା ବାଛି ବୁଛା ସାରିଲି, ଦୁଇଆଡ଼େ ଯୁଗୁଡ଼େ କଢ଼େଇ ବସିକିରି ରାନ୍ଧିଦେମି ମୁଇଁ ଘାକେ। ଗୋଟେ ଦି ଶାଗ ଏଇଟା କରିଦେଲି, ଆଉ ଗୋଟି ଆଡ଼େ ସେ ଡୁଣକା ତୁନ୍ଟା କରିଦେମି, ଫଟାଫଟ୍ ହେଇଯିବା ଟାଇମ୍ ନା ଲାଗେ। ଆଉ ଏନ୍ତା ତୁନ୍ମାନେ ତ ସବୁ ଜାଣିଛନ୍ ବୋଲେ ଏଥିରେ କାଁ ରେସିପି ସେୟାର କରିନି କହିଦେମି, ଆଉ ସ୍ପିଡ୍ କରିଦେଇଛେ। ଇ ନୁନିଆ ଭାଜିକି ପିଆଜ ଆଉ ତାର ମାନେ ପାତଲଘଣ୍ଟା ବରି ଦେଇକି ରାନ୍ଧ୍ମି, ଆଉ ସେ ଡୁଣକାକେ ହଲୁଆ ପାତଲଘଣ୍ଟା ଦେଇକି ରାନ୍ଧ୍ମି। ଡୁଣକାକେ ଫାଷ୍ଟ ଟିକେ ସନ୍ଥିଲିକିରି ହଲୁଆ ପାତଲଘଣ୍ଟା ଭାଜିକିରି ପକାଲେ ବି ହେସି, ଆଉ ଫାଷ୍ଟ ହେଣୁଆ ପାତଲଘଣ୍ଟା ପକେଇକିରି ଡୁଣକାକେ ପକାଲେ ବି ହେସି, ଯେନ୍ତା ରାନ୍ଧିବା ସେ ଡୁଣକାଟା ହେଟା କାଣା ଟିକେ ବାକି ତ ସିଝି ଯାଇସି, ବେଶୀ ଟାଇମ୍ ନା ଲାଗେ। ନିଜର ହିସାବରେ ରାନ୍ଧିବେ, ଯିଏ ଯେନ୍ତା ପସନ୍ଦ କରୁଛନ୍ ବୋଲେ ଲେସୁନ ମିର୍ଚା ହଲଦି ଟିକେ ପକେଇଦେଲି, ଆଉ ତାପରେ ପାତଲଘଣ୍ଟା ହେଣୁଆ ଆଉ ଏଇଟା ଟିକେ ଭାଜିକିରି ତାପରେ ପକେଇଦେମି ଡୁଣକା। ତ ଏନ୍ତା ରାନ୍ଧିଥିଲି ମୁଇଁ ଡୁଣକା ହେଣୁଆ ପାତଲଘଣ୍ଟା, ଆଉ ଇଆଡ଼େ ସେ ଶାଗକେ ଟିକେ ବଫାବାର ଲାଗି ବସିଥିଲି, ଆଉ ବରି ପିଆଜ ପାତଲଘଣ୍ଟା ଦେଇକିରି ଟିକେ ବି କରିଦେମି। ତ ଫଟାଫଟ ରନ୍ଧା ହେଇଯିବା, ଦେଖ ଶାଗ କେତେ ଟିକେ ହେଇଯାଇସି, ବେଶୀ ଥିସି ଆଉ ଟିକେ ହେଇଯାଇସି, ପାନିଆ ଶାଗ ପାନ୍ ପାନ୍ ବାହାରସି। ତ ଇଆଡ଼େ ପିଆଜ ବରିକି ଟିକେ କରିଦେମି, ଆଉ ଟିକେ ବାକି ଜଷ୍ଟ ଶାଗ ହେବା, ତାର ଅପା ଖାଲି ଖାଇବେ ମୁଇଁ କହିଥିଲି, ଆମେ ନା ଖାଇ କହିକିରି ବୋଲେ ଏଇଟା ବରିକି ଭାଜିଥିଲି, ସେଇ ଥର ପିଆଜ ଟିକେ ବାକି ଦେଇଦେମି, ଆଉ ବରିକି ଅଲଗେଇ ଦେମି କାହିଁ କଢ଼େଇ ଗରମ ହେଇକିରି ବରିଟା ତଳ ତଳଟା ପୋଡ଼ିଯିବା, ନହେଲେ ନା ଅଲଗା ନା ଭାବୁଥିଲି, ବାକି ଗରମ ହେଇକିରି କିନି ବରିଟା ଟିକେ ବେଶୀ ଲାଲ ହେଇ ବସିଲା ବେଳେ ଅଲଗେଇ ଦେଲି ପୋଡ଼ିଯିବା କହିକିରି। ଆଉ ସାଙ୍ଗେ ଭାଜିଲେ କିନି ପିଆଜଟା ଟିକେ ଭାଜି ନାଇଁ ହୁଏ, ବରି ସାଙ୍ଗେ ଭାଜିବ ବୋଲେ ସବୁ ବରିଟା ତେଲ ପିଦେସି, ଆଉ ତାପରେ ଭଜେଇ ବି ନାଇଁ ହୁଏ, ସେଟା ପୋଡ଼ି ବସିଛି। ତ ନା ଅଲଗା ଭାବୁଥିଲି ସେଟା ଅଲଗେଇ ନଦେଲି, ନହେଲେ ପହିଲାକିରି ଭାଜିକିରି ମୁଇଁ ଅଲଗେଇ ଦେସି, ବେଶୀ ବେଶୀ ରାନ୍ଧିଲେ ଟିକେ ବି ରାନ୍ଧିଲେ ଏମିତି ପୁଡ଼ପୁଡ଼େଇ ଦେଲେ ବି ହେସି। ଆଉ ଇଆଡ଼େ ପିଆଜଟା ଟିକେ ବି ଜଷ୍ଟ ଭାଜି ହେବା, ବେଶୀ ଭାଜିବିନି, ଆଉ ତାପରେ ସେଥି ପାତଲଘଣ୍ଟା ପକେଇକିରି ଶାଗ କେମି କରିଦେବି, ଆଉ ପାତଲଘଣ୍ଟା ଯେନ୍ ରେଟ୍ ଯେ କହ ନାଇଁ, 50-60-80 ଚଲୁଛି, ଆଉ ପାତଲଘଣ୍ଟା ଜାଣିକିରି ବି ରେଟ୍ କହ ଟିକେ ଭଲଟା ଆଣିବ ବୋଲେ ବେଶୀ ରେଟ୍, ଆଉ ସେ ପ୍ଲାଷ୍ଟିକ୍ ବାଗିଟା ଆଣିଲେ ତ ସେଟା ପାତଲଘଣ୍ଟା ବି ନେଲା ବା ନାଇଁ ଖାଇଲା ସରିଆ ସେଟା, ବୋଲେ ଭଲଟା ହିଁ ଆନ ବୋଲି କମ୍ ଟିକେ ଆନ। ତ ଶାଗ ବି ଘାଇକେ ରେଡ଼ି ହେଇଗଲା ଆମର, ଦେଖ ଟିକେ ସିଝିଯାଉ ପାତଲଘଣ୍ଟା ଘଟି ନୁନ୍ ଭଲସେ ଲାଗିଯାଉ, ତାପରେ ଶାଗ ବି ଆମର ହେଇଯିବା, ସ୍ଲୋ କରିକିରି ଟିକେ ଡାବି ଦେମା, ଆଉ ଭଲ ଲାଗ୍ସି ଏନ୍ତା ଶାଗ ବି। ବାକି
ହେନ୍ତା ଭାବି ଦେଲେ କି ଖାଇବାର୍କେ ଭଲ ନା ଲାଗେ। ତ ନୁନ ଦେଇକିରି ଟିକେ ଡାବି ଦେମା ଏଇଟାକେ, ବରିଟା ବି ଟିକେ ପାନ୍ ପିଇକିରି ଭଲସେ ଫୁଲି ଯିବା ଆଉ ପାତଲଘଣ୍ଟାଟା ବି ସିଝିଯିବା, ତାର୍ ପରେ ଶାଗ ଆମର୍ ରେଡ଼ି ହେଇଯିବା। ଏନ୍ତା ରାନ୍ଧବେ ନୁନିଆ ଭାଜି ଭଲ ଲାଗ୍ସି। ଆଉ ଟିକେ ସ୍ଲୋତି ହଉଥ ଆଉ ଇଆଡ଼େ ଡୁଣୁକା ଆମର ଦେଖ କେତେ ପାନ୍ ବାହାରିଲାନ, ଆଉ ଇ ପାନ୍ ଦିନ ସିଝିଯିବା ଡୁଣୁକା ପାତଲଘଣ୍ଟାଟା ଭଲସେ। ଆଉ ଏନ୍ତା ଡୁଣୁକା ହାଣୁଆ ପାତଲଘଣ୍ଟା କଲେ ଖାଇସନ୍, ଆଉ ଡୁଣୁକାର ତରକାରୀ କଲେ ଆମର ମାନେ କେହି ନା ଖାନ୍, ନହେଲେ ଡୁଣୁକାକେ ଆଳୁ ଦେଇକି ତରକାରୀ କଲେ ବି ଭଲ ହେସି। ବାକି ପସନ୍ଦ ନା କରନ୍, ଆମର ଘରେ ସବୁ ତ ଅଲଗା ଅଲଗା ପସନ୍ଦ ବାଲା, ବେଲେ ଯେନ୍ତା ଖାଇସନ୍ ଏନ୍ତା ହିଁ କରବାକେ ପଡ଼୍ସି। ତ ହାଣୁଆ ପାତଲଘଣ୍ଟା ଦେଇ ନେବ କିନି, ଏଇ ଡୁଣୁକାଟା ତ ଟିକେ ମିଠା ମାଂସଦେସି ଆଉ ପାତଲଘଣ୍ଟା ହାଣୁଆଟା ଖଟା, ବେଲେ ଭଲ ଲାଗ୍ସି ଟିକେ ସବୁ ମିଶିଯିବା, ତାର କମ୍ବିନେସନ୍ଟା ଭଲ ଲାଗ୍ସି। ଏଇଟା ପୁରା ଲୁତୁର ଗୁତୁର ହେଇଯିବା, ଭଲସେ ସିଝିଯିବା, ତାର ଯେ ପାନ୍ ଥିନ ପାନ୍ ଦିଆ ତ ପଡ଼େନି କହ, ଡୁଣୁକା ତ ପାନ୍ ବାହାରସି। ଇଆଡ଼େ ଶାଗଟା ବି ଦେଖ ଆମର ହେଇଗଲା, ଭଲସେ ଫୁଲିଗଲା ବୋଲିଟା ବି, ଆଉ ପାତଲଘଣ୍ଟା ପିଆଜଟା ବି ସିଝିଗଲା, ଡୁଣୁକା ବି ସିଆଡ଼େ ହେଇଗଲା। ଆଉ ତାର ପରେ ମୁଁ ଭିଡ଼ିଓ ନାଇଁ କରିନ, ସିଧା ଖାଇସାରିଲା ପରେ କରିଛେ, ମାହି ମୋବାଇଲ ଧରିଥିଲା ବେଲେ ଆଉ ଖାଇଲାଟା ବି ସୁଟ୍ ନାଇଁ କରିନ। ଇଆଡ଼େ ନିମା ସିଧା ବର୍ତ୍ତନ ଧୋଉଥିଲା, ଏଇଟା ବହୁତ ସାରା ବର୍ତ୍ତନ ହେଇଯାଇସି ଏକାଶରେ ଧୋଇବ ବୋଲେ, ଚାହା ପିଇଲା ପୁଲିଟା ହେଇକିରି। ଆଡ଼େ ସିନା ହେଇଥିଲେ ନିକି ନେଇକିରି କ୍ରିଷ୍ଣାକେ, ଛୁଆକେ କିଏ ନ କିଏ ସବୁବେଳେ ପାଇ କରୁଥିସନ୍ ନ, ବହୁତ ସାରା ଛୁଆ ଛୁଇଁ ଅଛନ୍ କିନି, ଆଜିନେ ସବୁ ଅଛନ୍ କଲେଜ କଲେ ସବୁ ପଲା ବି ଏଇଟା, ଆଜିନି ସିନା ବାବୁ ନିମା ସବୁ ଅଛନ୍। ସିନା ତାଙ୍କର କାମ ଥି ଯିବେ ଅଛନ୍, କାମର ତାଙ୍କର ଛୁଟି ତାଙ୍କର କାମ ଛାଡ଼ିଛନ୍, ଦୁସରା କାମ ଯେନ୍ କରିବି ଯେ। ଆଉ ସିନା ବି ଅଛନ୍, ନିମା ବି ଅଛେ, ମେଘା ଆସ୍ବା, ଆଉ କଲେଜ ଖୁଲ୍ଲେ ସବୁ ଫେର୍ ପଲେଇ ପଲେଇ ଯିବେ ବୋଲେ ଫେର୍ ଛିନା ହେଇଯିବା, ଆଛେନ୍ ଭରି ଅଛି କହ, ସବୁ ଛୁଆ ଅଛନ୍ ବେଲେ ଛୁଆମାନେ ଥିଲେ ଅଲଗା ନ ଲାଗ୍ସି ଘରଟା ଟିକେ, କାଁକର ନା ପଢ଼ିଲେ ବି ତ ନା ହୁଏ, ଆଉ ସବୁବେଳେ ଘରେ ଥିବେ କହିକିରି ମାନେ ନୁହେଁ, ଆଉ ପଢ଼ି ସାରିଲେ ଝିଅମାନେ ଫେର୍ ଶାଶୁଘର ବି ପଲାବେ, ଛିନା ନୁହେଁ ଘର କହ। ପଢ଼ି ବସିଲା ଦିନୁ ଛିନା ହେଇଗଲା ଖଟି ଯିଏ ବେଲେ ତ ହେ ଏକା ହେନୁ ଫେର୍, ଏଛେନ୍ ଏତ୍କି ଯେ ନିଜର ରାତି ଆଉଛନ୍ ଯାଉଛନ୍ ପଢ଼ୁଛନ୍ ଯେ, ଆଉ ଶାଶୁଘରକେ ଗଲେ ନିଜର ହିସାବରେ ନାଇଁ ଆସନ୍ ଜାନ୍ କହ। ଆଉ ଇନ ଏଇଟା ପାନ୍ ଯିବାର ସୁବିଧା ହେଇଗଲା କି, ମୋତେ ମଜା ଘଷା ବି ସୁବିଧା ହେଉଛି। ଆଉ ଏଇଟା ତାପରେ ମାଝି ଘଷି ସାରିଲୁ, ଆଉ କୃଷ୍ଣ ଆଗେ ମାହି ଖେଲା ନିମା ଖେଲା ଲାଗେ, ଆଉ ତାପରେ ଆମେ ଉପରକେ ଯାଇଥିଲୁ, ଏମିତି ମୁଢ଼ି ମିକ୍ସଚର୍ ସାନ୍ଲୁ ଧରିକିରି ଯାଇଥିଲୁ ଉପରକେ, ସେନ ମୁଁ ବସିକିରି ଭଲ ଲାଗ କିରି ନିନି ଖେଳୁଥିଲା ଏଇଟା। ମାମ ମାମ ଖାଇବୁ ଚପଲ ମାରିକି ଯା, ଜୋତା ହେଇଟିକି ଯା, ତଳୁ ଯା ଯା, ଜୋତାକେ ରଖିନି ମୋ ଚପଲ ମାରିକି ଯା, ପୂଜା ନା ଦେଖୁ ଏ ନା ଉଠା ରମିସିନାକେ ଡାକ୍ସି ଦେଖ ଏ ସିନା
सीना रे आइला कि ना दे ना पर तो आसो आनु आउधा है अभी देख नानु नहीं का ए तो देखो जे नाच नाच गिर गए बोल तो देखो जे नाच नाच जो ना भी लग सर्दी लगी की बरना से कोले ना का गीता उठ गई नेने देखबा नानु माने बेंड ऊपरे बनो नानु बेंड घा के करे कोई बात नहीं दे कहीं झुकना पड़े हमारे भीतर मन गए रही नहीं है बा पढ़बू लो यारे पढ़ी है बू ए माया पैन मुझला पे बीमा ए मुझला ना लगा ची तानी नहीं आ जाएंगे ना लगे रे गोदा है ताकि मुझला कर कारे छे बनी नहीं तो अभी इधर हो जाए जाएंगे क्या मैं ना लगे गोदा मैं जानी था तो ते मुझला दर कार बोली के देखो तू नौकरी जगह पर मुट्टा है नानी पढ़बा को पढ़ले गोड़ा हाथ भांगी जीबा आओ उतरो बस कर पहले उतरिया चूना मार गेल रे बोठ जे बगी लग जे घर बन गया मैं तो मुंह का आ कर से मिल गया आ गया ग्लास खा ले जुकी है गले ता ना के भी तो मुतला ले बोल तो रोते की घर करना मुतला मुतला बेटा माम खाए वो बेटा माम खाए वो बेटा इटा के हमें ऊपर बुला बुली बसा बसी कलु सभे तले रही ना होती बोले तंजा करते एसी लगे छन बोले से छुआ के टिके निमा आनला बोले तंजा भी एतला ताके टिके भल लागते बोले आ नहले से माने भितरे टायर खापे के सिंगला देख ली थी सन एसी ताकर चलु तो चिल ताको भल लागसी आ हमर भितर मांगे तो रही ना हेबा पूरा गरम लागी तो हमें माई प्लेटा ऊपर थिलु आ तारा पा जितले के नाड़के बुली आ मोर सार बसतले बाहर है घर मान के रही ना हेबा गरम लागी बोले यहाँ बाहर न घर रखूँ सन्ध्या जाकर भल लगा कहूँ बाहर थिलु तो वीडियो टाइम रखी पसंद आ लाइक शेयर कमेंट करेंगे नुआ नेक्स्ट वीडियो फिर देखा रही बा।